ଖାଣ୍ଡବ ବନ ଦହନ ପରେ ମୟଦାନବ କୃଷ୍ଣ ଓ ଅର୍ଜୁନଙ୍କ ପାଖକୁ ଆସି କହିଲା, ଖାଣ୍ଡବ ଦହନର ମୁଁ ଉଦ୍ଧାର ପାଇଛି। ଆପଣମାନେ ମୋର ଜୀବନ ରକ୍ଷା କରି ବହୁ ଉପକାର କରିଛନ୍ତି। ମୁଁ ଏହାର ପ୍ରତିଦାନରେ କିଛି କାର୍ଯ୍ୟ କରିବାକୁ ଚାହେଁ। ଅର୍ଜୁନ କହିଲେ, କୌଣସି ଉପକାର ବଦଳରେ ପ୍ରତ୍ୟୁପକାର ଗ୍ରହଣ କରିବା ମୋର ଧର୍ମ ନୁହେଁ। ତୁମେ ଆମର ବନ୍ଧୁ ହୋଇ ରୁହ, ତାହା ହିଁ ଯଥେଷ୍ଟ। କୃଷ୍ଣ କହିଲେ, ମୟଦାନବ, ତମେ ଯଦି ପ୍ରକୃତରେ ଆମକୁ ସନ୍ତୁଷ୍ଟ କରିବାକୁ ଚାହଁ, ତାହେଲେ ଯୁଧିଷ୍ଠିରଙ୍କର ମଙ୍ଗଳ ପାଇଁ ଏପରି ଏକ ସଭାଗୃହ ନିର୍ମାଣ କର, ଯାହାକି ଇନ୍ଦ୍ରଙ୍କର ଦେବସଭା ଗୃହକୁ ମଧ୍ୟ ବଳିଯିବ। ମୁଁ କୃଷ୍ଣଙ୍କର ଆଜ୍ଞା ଶିରଧାର୍ଯ୍ୟ କରି ଏହିପରି ଏକ ଅତ୍ୟନ୍ତ ରମଣୀୟ ସଭାଗୃହ ନିର୍ମାଣ କଲେ। କୃଷ୍ଣ ଇନ୍ଦ୍ରପ୍ରସ୍ଥରେ ବହୁଦିନ ରହିଯାଇଥିବା ଯୋଗୁଁ ନିଜ ପିତାଙ୍କୁ ଦେଖିବା ନିମନ୍ତେ ଦ୍ୱାରକାକୁ ଫେରିଯିବା ପାଇଁ ଉତ୍ସୁକ ହେଲେ। ସେ କୁନ୍ତୀଙ୍କର ଚରଣ ବନ୍ଦନା କରି ଭଉଣୀ ସୁଭଦ୍ରାଙ୍କୁ ଦ୍ରୌପଦୀଙ୍କ ହାତରେ ଅର୍ପଣ କରି ଦ୍ୱାରକା ଯାତ୍ରା କଲେ। ଯୁଧିଷ୍ଠିର ଓ ତାଙ୍କର ଚାରି ଭାଇମାନେ ବହୁ ବାଟ ପର୍ଯ୍ୟନ୍ତ କୃଷ୍ଣଙ୍କୁ ଛାଡ଼ିଦେବା ପାଇଁ ଆସିଲେ ଏବଂ ତାଙ୍କୁ ସସ୍ନେହ ବିଦାୟ ଦେଲେ। ଦିନେ ମୟଦାନବ ନିର୍ମିତ ଯୁଧିଷ୍ଠିରଙ୍କ ସୁନ୍ଦର ରାଜସଭାରେ ନାରଦ ଋଷି ଆସି ପହଞ୍ଚିଲେ ଏବଂ ରାଜାଙ୍କୁ ଉପଦେଶ ଦେଇ କହିଲେ, ମହାରାଜ, ଆପଣ ଦିନର ସମୟ ବିଭାଗ କରି ଧର୍ମ, ଅର୍ଥ ଓ କାମର ସେବା କରୁଛନ୍ତି ତ? ବ୍ରାହ୍ମ ମୁହୂର୍ତ୍ତର ଧର୍ମ, ଦିନରେ ଅର୍ଥ ଉପାର୍ଜନ ଓ ରାତ୍ରିରେ କାମ ଭୋଗ କରିବା ନିୟମ। ମନ୍ତ୍ରୀଙ୍କର ଉପଦେଶ ନେବା, ଶତ୍ରୁ ପ୍ରତି କଠୋର ହେବା, ଶାସ୍ତ୍ର ଦ୍ୱାରା ଅତୀତ ଓ ବୁଦ୍ଧି ଦ୍ୱାରା ଭବିଷ୍ୟତକୁ ଜାଣିବା, ସ୍ମୃତି ଓ ତର୍କଶାସ୍ତ୍ରରେ ପ୍ରବୀଣ ହେବା ରାଜାର କର୍ତ୍ତବ୍ୟ। ରାଜା ନାସ୍ତିକ, ଦୀର୍ଘସୂତ୍ରୀ ଓ ଇନ୍ଦ୍ରିୟ ପରବଶ ହେବା ଉଚିତ ନୁହେଁ। ଶତ୍ରୁ, ମିତ୍ର ଓ ଉଦାସୀନ ବ୍ୟକ୍ତିଙ୍କ ସହିତ ସମୟ ଅନୁସାରେ ଭିନ୍ନ ଭିନ୍ନ ବ୍ୟବହାର କରାଯିବା ଉଚିତ। ଯେଉଁମାନେ ଗୁପ୍ତ କଥା ପ୍ରକାଶ ନ କରନ୍ତି, ସେହିପରି ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବା ଉଚିତ। ନିଜେ ଏକୁଟିଆ ବିଚାରରେ କୌଣସି କାର୍ଯ୍ୟ ନ କରି ବହୁ ଲୋକଙ୍କର ଉପଦେଶ ନେଇ କାମ କରିବା ଉଚିତ। ଅଳ୍ପ ପରିଶ୍ରମରେ ଅଧିକ ଫଳ ଦେଉଥିବା କାର୍ଯ୍ୟରେ ଗୁରୁତ୍ୱ ଦେବା ଉଚିତ। ଜଣେ ବ୍ୟକ୍ତି ଗୋଟିଏ ଅଧିକାରରେ ଥିବାବେଳେ ତାଙ୍କୁ ବହୁ ଅଧିକାର ଦେବା ଉଚିତ ନୁହେଁ। ଯେଉଁ କାମକୁ କରିବା ପାଇଁ ସ୍ଥିର କରିବ, ତାହା ଶୀଘ୍ର କରିବା ଉଚିତ ହେବ। କୌଣସି କାମକୁ ଅଧା ପକାଇ ରଖିବ ନାହିଁ। ମେଧାବୀ, ଜିତେନ୍ଦ୍ରିୟ, ବୀର ଓ ଚତୁର ବ୍ୟକ୍ତିଙ୍କ ସହିତ ମନ୍ତ୍ରଣା କରିବା ଦ୍ୱାରା ରାଜ୍ୟର ଉନ୍ନତି ହୁଏ। ବୀର, ବୁଦ୍ଧିମାନ, ଯୁବକ, କୁଳୀନ ଓ ଚତୁର ବ୍ୟକ୍ତିମାନେ ସେନାପତି ହେବା ବାଞ୍ଛନୀୟ। ସୈନ୍ୟ ଓ କର୍ମଚାରୀମାନଙ୍କୁ ଠିକ୍ ସମୟରେ ବେତନ ମିଳିବା ଉଚିତ। ପଣ୍ଡିତ ଓ ଗୁଣୀ ବ୍ୟକ୍ତିମାନଙ୍କୁ ପୁରସ୍କୃତ ଓ ସମ୍ମାନିତ କରାଯିବା ଉଚିତ। ଚୋର, ରାଜକର୍ମଚାରୀମାନଙ୍କର ଅତ୍ୟାଚାର ଓ ଦୁର୍ଭିକ୍ଷର ଭୟ ପ୍ରଜାମାନଙ୍କର ରହିବା ଉଚିତ ନୁହେଁ। ଚାଷ ଓ ବ୍ୟବସାୟ ବାଣିଜ୍ୟର ଉନ୍ନତି କରାଯିବା ସଙ୍ଗେ ସଙ୍ଗେ ଯେଉଁ ବ୍ୟକ୍ତିମାନେ ସେଥିରେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ସ୍ୱାର୍ଥକୁ ବିଚାର କରାଯିବା ଦରକାର। ରାଜ୍ୟରେ ବଡ଼ ବଡ଼ ଜଳପୂର୍ଣ୍ଣ ପୁଷ୍କରିଣୀ ନିର୍ମାଣ କରି ଅନାବୃଷ୍ଟି ଦାଉରୁ କୃଷିକୁ ରକ୍ଷା କରାଯିବା ଦରକାର। କୃଷକମାନଙ୍କର ଯେପରି ବିହନ ଓ ଖାଦ୍ୟର ଅଭାବ ନ ରହେ ଏବଂ ସେମାନେ ଯେପରି ଅଳ୍ପ ସୁଧରେ ଋଣ ପାଆନ୍ତି, ତାହା ଦେଖିବା ରାଜାର କର୍ତ୍ତବ୍ୟ। ନାରୀମାନଙ୍କ ସହିତ ମିଷ୍ଟ ବ୍ୟବହାର, ଅନ୍ଧ, ମୂକ, ଅନାଥ ଓ ପଙ୍ଗୁମାନଙ୍କୁ ନିଜର ପୁତ୍ର ପରି ବ୍ୟବହାର କରିବା ଆବଶ୍ୟକ। ଯୁଧିଷ୍ଠିର ନାରଦଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ଉପଦେଶ ମାନି ଚଳିବେ ବୋଲି ପ୍ରତିଶ୍ରୁତି ଦେଲେ। ନାରଦ ବିଦାୟ ନେବା ପୂର୍ବରୁ କହିଲେ, ଯୁଧିଷ୍ଠିର, ତୁମେ ପୃଥିବୀ ଜୟ କରିବା ପାଇଁ ସମର୍ଥ। ତୁମର ବୀର ଭ୍ରାତାମାନେ ତୁମର ଆଜ୍ଞା ମାନି ଚଳିବା ପାଇଁ ତତ୍ପର ଅଛନ୍ତି। ଏହି ଅବସ୍ଥାରେ ତୁମେ ରାଜାମାନଙ୍କର ପ୍ରିୟ ଓ ଶ୍ରେଷ୍ଠ କର୍ମ ରାଜସ୍ୱ ଯଜ୍ଞ ଅନୁଷ୍ଠାନ କର। ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିବା ପାଇଁ ଭାଇମାନଙ୍କ ସହିତ ମନ୍ତ୍ରଣା କଲେ। ମନ୍ତ୍ରୀ, ବ୍ରାହ୍ମଣ ଓ ଋଷିମାନଙ୍କୁ ମଧ୍ୟ ଡାକି ପଚାରିଲେ। ସମସ୍ତେ ଏହି ଯଜ୍ଞ କରିବା ପକ୍ଷରେ ମତ ଦେଲେ, କିନ୍ତୁ ସେଥିରେ ଯୁଧିଷ୍ଠିରଙ୍କ ମନ ମାନିଲା ନାହିଁ। ସେ କହିଲେ, ଶ୍ରୀକୃଷ୍ଣ ନ କହିବା ପର୍ଯ୍ୟନ୍ତ ସେ କିଛି ନିଷ୍ପତ୍ତି ନେବେ ନାହିଁ। ସେ ଦ୍ରୁତଗାମୀ ରଥ ସହ ଏକ ଦୂତକୁ ପଠାଇ ଦ୍ୱାରକାରୁ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ କରି ଆଣିଲେ। ଶ୍ରୀକୃଷ୍ଣ ପହଞ୍ଚିବା ପରେ ଚାରି ଭାଇଙ୍କୁ ଧରି ଯୁଧିଷ୍ଠିର ପୁଣି ଆଲୋଚନା କଲେ। କୃଷ୍ଣ କହିଲେ, ଯୁଧିଷ୍ଠିର, ସବୁ ଦୃଷ୍ଟିରୁ ଆପଣ ରାଜସ୍ୱ ଯଜ୍ଞ କରିବା ପାଇଁ ଯୋଗ୍ୟ, କିନ୍ତୁ ମଗଧ ସମ୍ରାଟ ଜରାସନ୍ଧ ଥିବା ପର୍ଯ୍ୟନ୍ତ ଆପଣ ରାଜସ୍ୱ ଯଜ୍ଞ କରିପାରିବେ ନାହିଁ, କାରଣ ସମଗ୍ର ପୃଥିବୀକୁ ଆପଣ ବଶୀଭୂତ ନ କଲେ ସମ୍ରାଟ ହୋଇପାରିବେ ନାହିଁ। ଜରାସନ୍ଧର ପ୍ରତାପରେ ବର୍ତ୍ତମାନ ଭାରତବର୍ଷ ଥରହର। ପ୍ରତାପୀ ଶିଶୁପାଳ ଜରାସନ୍ଧର ସେନାପତି, କରୁଷ ଦେଶର ରାଜା ଦନ୍ତବକ୍ର, ଯବନମାନଙ୍କ ରାଜା ମୁରୁ, ତୁମର ପିତା ପାଣ୍ଡୁଙ୍କର ମିତ୍ର ବଳଶାଳୀ ରାଜା ଭଗଦତ୍ତ, ସେମାନେ ଜରାସନ୍ଧର ବଶୀଭୂତ ହୋଇଛନ୍ତି। ଭୋଜବଂଶର ରାଜା ମହାବଳୀ ଭୀଷ୍ମକ ମୋର ଶ୍ୱଶୁର ହେଲେ ମଧ୍ୟ ସେ ଜରାସନ୍ଧ ସହିତ ଅଛନ୍ତି। ବଙ୍ଗ, ପୁଣ୍ଡ୍ରୁ, କିରାତ ଦେଶର ରାଜା ଜରାସନ୍ଧ ପକ୍ଷରେ। ତୁମେ ଜାଣ, କଂସର ନିଧନ ପରେ ଜରାସନ୍ଧ କିପରି ମଥୁରା ଆକ୍ରମଣ କଲା ଏବଂ ସମସ୍ତ ଯାଦବଙ୍କ ସହିତ ମଥୁରା ତ୍ୟାଗ କରି ଆମେମାନେ ଦ୍ୱାରକାରେ ଦୁର୍ଗ ନିର୍ମାଣ କରି ରହିଲୁ। ବର୍ତ୍ତମାନ ମଧ୍ୟ ଜରାସନ୍ଧ 86 ଜଣ ରାଜାଙ୍କୁ ବଳି ଦେବା ପାଇଁ ତାର ଗିରିଦୁର୍ଗରେ ବନ୍ଦୀ କରି ରଖିଛି। ଜରାସନ୍ଧ ଥିବା ପର୍ଯ୍ୟନ୍ତ ଆପଣ କିପରି ସମ୍ରାଟ ହୋଇପାରିବେ ଏବଂ ରାଜସ୍ୱ ଯଜ୍ଞ କରିବେ? ତେଣୁ ଯଜ୍ଞ କରିବାକୁ ହେଲେ ଏହି ବନ୍ଦୀ
ରାଜାମାନଙ୍କୁ ମୁକ୍ତ ଦେଇ ଜରାସନ୍ଧକୁ ନିହତ କରନ୍ତୁ। ଯୁଧିଷ୍ଠିର କହିଲେ, ହେ କୃଷ୍ଣ, ରାଜସ୍ୱ ଯଜ୍ଞ କରିବା ପାଇଁ ତୁମ ଉପରେ ମୋର ଭରସା ଥିଲା। ତୁମେ ଯେତେବେଳେ ଜରାସନ୍ଧ ଡରରେ ମଥୁରା ଛାଡ଼ି ଦ୍ୱାରକାରେ ରହୁଛ, ସେତେବେଳେ ଜରାସନ୍ଧ ମାରିବା ବା ପରାସ୍ତ କରିବା ଆଶା ଛାଡ଼ିଦେବା ଦରକାର। ଏହି ଶଶାଘରା ଧରା ବିଶାଳ, ଆମେ ଶରୀର ସହିତ ଆମ ନିଜ ରାଜ୍ୟରେ ସନ୍ତୁଷ୍ଟ ରହି ଶାସନ କରିବା ଉଚିତ ହେବ। ଭୀମ କହିଲେ, ଆମେ ଆଦୌ ସନ୍ତୁଷ୍ଟ ହୋଇ ରହିବା ଉଚିତ ନୁହେଁ। ଶ୍ରୀକୃଷ୍ଣ ନୀତିରେ ନିପୁଣ, ମୋ ପାଖରେ ଅଛି ବଳ ଏବଂ ଅର୍ଜୁନ ଜୟଲାଭ କରିବା ପାଇଁ ଯୋଗ୍ୟ। ତେଣୁ ଆମେ ତିନିହେଁ ମିଶି ଜରାସନ୍ଧକୁ ନିହତ କରି କାର୍ଯ୍ୟ ସାଧନ କରିପାରିବା। ଯୁଧିଷ୍ଠିର କହିଲେ, ମୁଁ ନିଜର ସ୍ୱାର୍ଥ ପାଇଁ ତୁମମାନଙ୍କୁ ଜରାସନ୍ଧକୁ ମାରିବା ନିମନ୍ତେ ପଠାଇ ପାରିବି ନାହିଁ। ଭୀମ ଓ ଅର୍ଜୁନ ମୋର ଦୁଇ ଆଖି ପରି ଏବଂ କୃଷ୍ଣ ମୋର ମନ ଏବଂ ଆଖି ବିନା ମନୁଷ୍ୟ କେବେ ହେଲେ ବଞ୍ଚିପାରିବ ନାହିଁ। ଜରାସନ୍ଧ ଏପରି ବଳବାନ ଯେ ପୃଥିବୀରେ କେହି ତାଙ୍କୁ ପରାସ୍ତ କରିପାରିବେ ନାହିଁ। ମୁଁ ଏ କାର୍ଯ୍ୟରେ ବହୁ ଅନର୍ଥ ଦେଖିପାରୁଛି। ତେଣୁ ରାଜସ୍ୱ ଯଜ୍ଞର ଆଶା ମୁଁ ବର୍ତ୍ତମାନ ଛାଡ଼ି ଦେଉଛି। ଆପଣ କାହିଁକି ଅଯଥା ନିଜକୁ ଅସମର୍ଥ ମନେ କରୁଛନ୍ତି? ଗାଣ୍ଡିବଧାରୀ ଅର୍ଜୁନ କହିଲେ, ମୋ ପାଖରେ ଅଛି ଦିବ୍ୟାସ୍ତ୍ର ଓ ଧନୁ। ଯେକୌଣସି ଦୁର୍ଜୟ ଶତ୍ରୁକୁ ବଶ କରିବା ପାଇଁ ଯେଉଁ ବଳ ଓ ଉତ୍ସାହ ଦରକାର, ତାହା ଆମର ବିଶେଷ ଭାବରେ କୃଷ୍ଣ ଆମର ସହାୟ। କେବଳ ବକଳଧାରୀ ମୁନିମାନେ ହିଁ ଶାନ୍ତିରେ ରହିବା କଥା ଚିନ୍ତା କରନ୍ତି, ଦିଗ୍ବିଜୟୀ ରାଜା ନୁହେଁ। କୃଷ୍ଣ ଆନନ୍ଦିତ ହୋଇ କହିଲେ, ଅର୍ଜୁନ ଭରତ ବଂଶର ଯୋଗ୍ୟ କଥା କହିଲେ। ମୃତ୍ୟୁ କେବେ ଆସିବ ତାର କୌଣସି ନିଶ୍ଚିତ ସମୟ ନାହିଁ। ଯୁଦ୍ଧ ନ କଲେ ଯେ ମୃତ୍ୟୁ ହେବ ନାହିଁ ତାହା ନୁହେଁ। ତେଣୁ କ୍ଷାତ୍ର ଧର୍ମ ପାଳନ କରି ଶତ୍ରୁକୁ ଆକ୍ରମଣ କରିବା ଏବଂ ଯୁଦ୍ଧ କରିବା ବୀରର କର୍ତ୍ତବ୍ୟ। ନୀତି ଏବଂ ଉପାୟ ଦ୍ୱାରା ଯୁଦ୍ଧ ଜୟ କରିବାକୁ ହେବ। ଯଦି ଦୁଇ ପକ୍ଷର ବଳ ସମାନ ହୁଏ, ତାହେଲେ କୂଟନୀତିର ସାହାଯ୍ୟ ନେଇ ଶତ୍ରୁକୁ ନାଶ କରାଯାଇପାରିବ। ନଦୀ ଯେପରି ତାର ଖରସ୍ରୋତରେ କୂଳରେ ଥିବା ବଡ଼ ବଡ଼ ବୃକ୍ଷର ମାଟି ତାଡ଼ି ନେଇ ତାକୁ ଓପାଡ଼ି ଦିଏ, ସେହିପରି ବଳବାନ ଶତ୍ରୁକୁ ନିପାତ କରାଯାଇପାରିବ। ଅଧିକ ବଳବାନ ହେଲେ ତା ସହିତ ପ୍ରତ୍ୟକ୍ଷ ଯୁଦ୍ଧ କରିବା ଠିକ୍ ନୁହେଁ। ଏଣୁ ଭୀମ, ଅର୍ଜୁନ ଏବଂ ମୁଁ ଛଦ୍ମବେଶରେ ଜରାସନ୍ଧ ପାଖକୁ ଯାଇ ତାକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରିବୁ। ଜରାସନ୍ଧ ମଧ୍ୟ ଆମେ ନିରସ୍ତ୍ର ଭାବରେ ଯାଇଥିବା ଦେଖି ଆମର ଆହ୍ୱାନକୁ ମନା କରିପାରିବ ନାହିଁ। ଜରାସନ୍ଧକୁ ନିହତ କରି ଆତ୍ମୀୟ ରାଜାମାନଙ୍କୁ ଆମେ ମୁକ୍ତ କରିବୁ। ଜରାସନ୍ଧକୁ ମାରିବାକୁ ଯାଇ ଆମର ଯଦି ମୃତ୍ୟୁ ହୁଏ, ତାହେଲେ ମଧ୍ୟ କ୍ଷତି ନାହିଁ, ସେଥିରେ ସ୍ୱର୍ଗ ଲାଭ ହେବ। ଯୁଧିଷ୍ଠିର କୃଷ୍ଣଙ୍କ ସହିତ ଭୀମ ଓ ଅର୍ଜୁନକୁ ଯିବା ପାଇଁ ଅନୁମତି ଦେଲେ ଏବଂ ଜରାସନ୍ଧ ସମ୍ପର୍କରେ ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯୁଧିଷ୍ଠିର କହିଲେ, କୃଷ୍ଣ, ଏ ଜରାସନ୍ଧ କିଏ? କିପରି ସେ ଏତେ ପରାକରୀ ହେଲା ଏବଂ ଅଗ୍ନିତୁଲ୍ୟ ଆପଣଙ୍କୁ ଆକ୍ରମଣ କରି ପତଙ୍ଗ ସେ କିପରି ଭସ୍ମ ହୋଇ ରହିଲା? କୃଷ୍ଣ କହିଲେ, ମଗଧର ବୃହଦତ୍ତ ନାମରେ ଜଣେ ପ୍ରବଳ ପ୍ରତାପୀ ରାଜା ଥିଲେ। ସେ ଏକ ବିଶାଳ ସେନାର ଅଧିକାରୀ ଥିଲେ। ସେ କାଶୀ ରାଜାଙ୍କର ଦୁଇ କନ୍ୟାକୁ ବିବାହ କରି ଦୁହିଁଙ୍କ ସହିତ ସମାନ ବ୍ୟବହାର କରିବାର ପ୍ରତିଶ୍ରୁତି ଦେଇଥିଲେ। ଯୌବନ ଗତ ହେବାରୁ ରାଜା ପୁତ୍ର ଲାଭ ପାଇଁ ଚିନ୍ତିତ ହୋଇ ଚଣ୍ଡ କୌଶିକ ମୁନିଙ୍କର ଶରଣାଗତ ହେଲେ। କୌଶିକ ତାଙ୍କର ସେବାରେ ସନ୍ତୁଷ୍ଟ ହୋଇ ଧ୍ୟାନସ୍ଥ ହେବା ସମୟରେ ସେ ଯେଉଁ ଆମ୍ବ ଗଛ ମୂଳେ ବସିଥିଲେ, ସେଥିରୁ ଗୋଟିଏ ପାଚିଲା ଆମ୍ବ ତାଙ୍କ କୋଳକୁ ଖସି ପଡ଼ିଲା। ସେହି ଆମ୍ବଟିକୁ ସେ ମନ୍ତ୍ରିତ କରି ରାଜାଙ୍କୁ ଦେଇ କହିଲେ, ରାଜା, ଏହି ଆମ୍ବଟିକୁ ନେଇ ତୁମର ପତ୍ନୀକୁ ଦିଅ, ନିଶ୍ଚୟ ତୁମର ଅଭିଳାଷ ପୂର୍ଣ୍ଣ ହେବ। ରାଜା ଦୁଇ ରାଣୀଙ୍କ ପ୍ରତି ସମାନ ବ୍ୟବହାର ପ୍ରତିଶ୍ରୁତି ଦେଇଥିବାରୁ ଏହି ଗୋଟିଏ ଆମ୍ବକୁ ଦୁହିଁଙ୍କୁ ଖାଇବାକୁ ଦେଲେ। ଦୁଇ ରାଣୀ ଏହାକୁ ସମାନ ଭାବରେ ଦୁଇ ଖଣ୍ଡ କରି କାଟି ପ୍ରତ୍ୟେକେ ଖଣ୍ଡେ ଖଣ୍ଡେ ଖାଇଲେ। ଦୁଇ ରାଣୀ ଏକ ସଙ୍ଗରେ ଗର୍ଭବତୀ ହୋଇ 10 ମାସ ପରେ ପ୍ରସବ କଲେ। ଗୋଟିଏ ଗୋଟିଏ ଅର୍ଦ୍ଧ ଶରୀରର ପିଣ୍ଡ, ଯିଏକି ଜୀବିତ ଥିଲା। ଏହାକୁ ଅତ୍ୟନ୍ତ ଅମଙ୍ଗଳ ସୂଚକ ଭାବି ବାହାରେ ଫିଙ୍ଗିଦେବା ପାଇଁ ରାଣୀମାନେ ଧାଈକୁ ଆଦେଶ ଦେଲେ। ଧାଈ ଦୁଇ ସଜୀବ ଶରୀର ଖଣ୍ଡକୁ ବାହାରେ ଫିଙ୍ଗିଦେଲା। ଏହି ସମୟରେ ଜରା ନାମରେ ଏକ ରାକ୍ଷସୀ ସେଠାରେ ବୁଲୁଥିଲା। ସେ ମାଂସ ଲୋଭରେ ଏହି ଦୁଇ ଖଣ୍ଡକୁ ଏକାଠି କରିବା ବେଳେ ଦୁଇ ଖଣ୍ଡ ମିଶି ଗୋଟିଏ ଶରୀର ହୋଇଗଲା ଏବଂ ଏକ ପୂର୍ଣ୍ଣାଙ୍ଗ ବୀରକୁମାର ମେଘ ଗର୍ଜନ ପରି ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା। ରାକ୍ଷସୀ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବଜ୍ରତୁଲ୍ୟ ଏହି ଶିଶୁପୁତ୍ରକୁ ସେ ଭୂଇଁରୁ ଉଠାଇ ପାରିଲା ନାହିଁ। ବହୁ କଷ୍ଟରେ ସେ ପୁତ୍ରକୁ ଉଠାଇ ରାଜାଙ୍କୁ ଦେଇ କହିଲା, ହେ ରାଜା, ତୁମର ରାଣୀମାନେ ଯେଉଁ ଦୁଇଟି ଶରୀର ପିଣ୍ଡକୁ ଜନ୍ମ ପରେ ଫିଙ୍ଗି ଦେଇଥିଲେ, ଏହି ତୁମର ସେହି ପୁତ୍ର। ମୁଁ ତୁମର ରାଜ୍ୟରେ ରହୁଥିବା ଯୋଗୁଁ ତୁମକୁ ନିଃସନ୍ତାନ ଦେଖି ଏହି ସନ୍ତାନକୁ ଅର୍ପଣ କରୁଛି। ଜରା ରାକ୍ଷସୀ ଦ୍ୱାରା ଏହାର ଶରୀର ଏକତ୍ର ହୋଇଥିବା ଯୋଗୁଁ ରାଜା ନାମ ରଖିଲେ ଜରାସନ୍ଧ। ରାଜା ବୃହଦତ୍ତ ପୁତ୍ର ଲାଭରେ ଅତ୍ୟନ୍ତ ଆନନ୍ଦିତ ହୋଇ ଏହି ପୁତ୍ରକୁ ଧରି ଚଣ୍ଡ କୌଶିକ ଋଷିଙ୍କ ପାଖକୁ ଗଲେ। ପୁତ୍ର ସହିତ ସମସ୍ତ ରାଜ୍ୟ ଋଷିଙ୍କୁ ଅର୍ପଣ କଲେ। ମୁନି କହିଲେ, ତୁମର ପୁତ୍ର ସମ୍ରାଟ ଏବଂ ରାଜଚକ୍ରବର୍ତ୍ତୀ ହେବ। ସବୁ ରାଜା ଏହାର ଶକ୍ତି ଆଗରେ ନିସ୍ତେଜ ହୋଇଯିବେ। କୌଣସି ଅସ୍ତ୍ରଶସ୍ତ୍ର ଏହାର କ୍ଷତି କରିପାରିବ ନାହିଁ। ଅନଳରେ ପତଙ୍ଗ ପରି ସମସ୍ତ ରାଜା ତୁମର ଏହି
ପୁତ୍ର ଦ୍ୱାରା ମତ ହେବେ। ଜରାସନ୍ଧ ଏକ ମହାବଳୀୟାନ ଯୋଦ୍ଧା ଭାବରେ ବିଭିନ୍ନ ରାଜ୍ୟ ଜୟ କରିବାକୁ ଲାଗିଲେ ଏବଂ ରାଜା ବୃହଦତ୍ତ ଜରାସନ୍ଧକୁ ରାଜ୍ୟ ସମର୍ପଣ କରି ଦୁଇ ରାଣୀଙ୍କ ସହ ତପସ୍ୟା କରିବାକୁ ଅରଣ୍ୟକୁ ଚାଲିଗଲେ। କୃଷ୍ଣ କହିଲେ, ମହାରାଜ, ବର୍ତ୍ତମାନ ଜରାସନ୍ଧର ମୃତ୍ୟୁର ବେଳ ଆସିଗଲାଣି। ତାର ଜାମାତା କଂସ, ଡିମ୍ବକ ଆଦି ସେନାପତିମାନେ ମୁକ୍ତ। ବର୍ତ୍ତମାନ ଦ୍ୱନ୍ଦ୍ୱ ଯୁଦ୍ଧ ଦ୍ୱାରା ଏହାକୁ ନିହତ କରାଯାଇପାରିବ। ଆମେ ଏକାକୀ ତାକୁ ଯୁଦ୍ଧ ପାଇଁ ଆହ୍ୱାନ କଲେ ସେ ନିଶ୍ଚୟ ଭୀମ ସହିତ ମଲ୍ଲ ଯୁଦ୍ଧ ପାଇଁ ରାଜି ହୋଇଯିବ ଏବଂ ଭୀମଙ୍କ ହାତରେ ତାର ମୃତ୍ୟୁ ହେବ। ଯୁଧିଷ୍ଠିର କହିଲେ, ହେ ଅଚ୍ୟୁତ, ଆପଣ ଥିବାବେଳେ ଭୀମ ଓ ଅର୍ଜୁନଙ୍କର କିଛି ହେବ ନାହିଁ। ଏହି ବିଶ୍ୱାସ ମୋର ରହିଛି। ଯେଉଁଠି ଅର୍ଜୁନ ସେଠାରେ ଆପଣ ଅଛନ୍ତି ଏବଂ ମହାବଳୀ ଭୀମ ମଧ୍ୟ ଅଛନ୍ତି। ତେଣୁ ଆପଣ ଅଗ୍ରଗାମୀ ହୋଇ ଚାଲନ୍ତୁ। ଆପଣଙ୍କ ପଛରେ ଅର୍ଜୁନ ଓ ଅର୍ଜୁନଙ୍କ ପଛରେ ଭୀମ ଯାଆନ୍ତୁ। କୃଷ୍ଣ, ଅର୍ଜୁନ ଓ ଭୀମ ସ୍ନାତକ ବ୍ରାହ୍ମଣର ବେଶ ଧରି ମଗଧ ଯାତ୍ରା କଲେ ଏବଂ ମଗଧର ରାଜଧାନୀ ଗିରିଦ୍ରକ ନିକଟରେ ପହଞ୍ଚିଲେ। ଗିରିବ୍ରଜ ଏକ ସମୃଦ୍ଧିଶାଳୀ ନଗର ଥିଲା। 5ଟି ବଡ଼ ବଡ଼ ପର୍ବତ ଓ ସୁନ୍ଦର ପୁଷ୍ପିତ ଅରଣ୍ୟମାନଙ୍କ ଦ୍ୱାରା ଏହା ବେଷ୍ଟିତ ଥିଲା। ପାଣ୍ଡବମାନେ ପ୍ରଧାନ ଦ୍ୱାର ବାଟେ ନ ଯାଇ ନଗରବାସୀଙ୍କ ଦ୍ୱାରା ପୂଜିତ ଚୈତ୍ୟକ ପର୍ବତରେ ଚଢ଼ି ନଗରରେ ପ୍ରବେଶ କଲେ। ଏହି ପର୍ବତ ଉପରେ ରାଜା ବୃହଦତ୍ତ ବୃକ୍ଷ ରୂପୀ ଏକ ଦୈତ୍ୟକୁ ବଧ କରି ତାର ଚମଡ଼ାରେ 2ଟି ଭେରୀ ନିର୍ମାଣ କରି ସେଠାରେ ସ୍ଥାପନ କରିଥିଲେ। ନଗରବାସୀ ପୂଜା କରୁଥିବା ବେଳେ ଏହି ଭେରୀ ବାଜି ଉଠୁଥିଲା। କୃଷ୍ଣ ଓ ଭୀମାର୍ଜୁନ ଏହି ଭେରୀକୁ ପଦାଘାତରେ ଭାଙ୍ଗିଦେଇ ଆଗକୁ ଚାଲିଲେ। ନଗର ମଧ୍ୟରେ ବହୁ ଖାଦ୍ୟଦ୍ରବ୍ୟ, ମାଳା ଓ ବସ୍ତ୍ରର ଦୋକାନ ଶୋଭା ପାଉଥିଲା। ସେମାନେ ମାଳାକାରର ଦୋକାନରୁ ବାଛି ବାଛି ସୁନ୍ଦର ଫୁଲମାଳା ଆଣି ବେକରେ ପକାଇଲେ, ଅଗୁରୁ ଚନ୍ଦନରେ ରଚିତ ହେଲେ ଏବଂ ରଙ୍ଗୀନ ନବବସ୍ତ୍ର ପରିଧାନ କରି ସ୍ନାତକ ବେଶରେ ସଗର୍ବରେ ରାଜଭବନରେ ପ୍ରବେଶ କଲେ। ଏହାର ଅଳ୍ପ କାଳ ପୂର୍ବରୁ ରାଜ୍ୟରେ ବହୁ ଅଲକ୍ଷଣ ଦେଖାଯାଇଥିଲା। ଏହାର ପ୍ରଭାବରୁ ରାଜ୍ୟକୁ ରକ୍ଷା କରିବା ପାଇଁ ବ୍ରାହ୍ମଣମାନେ ହୋମ ଯଜ୍ଞ ଆଦି କରିବାକୁ ଲାଗିଲେ ଏବଂ ଜରାସନ୍ଧ ନିଜେ ଉପବାସ ବ୍ରତ ଧାରଣ କଲେ। କୃଷ୍ଣ, ଭୀମ ଓ ଅର୍ଜୁନ ସିଧା ଜରାସନ୍ଧ ପାଖରେ ପହଞ୍ଚିବାର ଦେଖି ଜରାସନ୍ଧ ଆଶ୍ଚର୍ଯ୍ୟ ହେଲେ। ସେହି ବ୍ରାହ୍ମଣବେଶୀ ସ୍ନାତକମାନଙ୍କର ଉପଯୁକ୍ତ ସତ୍କାର କରି ସେମାନଙ୍କର କୁଶଳ ବାର୍ତ୍ତା ପଚାରିଲେ। ଅର୍ଜୁନ ଏବଂ ଭୀମ କିଛି ଉତ୍ତର ଦେଲେ ନାହିଁ। ଶ୍ରୀକୃଷ୍ଣ କହିଲେ, ଏମାନେ ବ୍ରତ ପାଳନ କରୁଛନ୍ତି। ରାତି ଅଧ ପର୍ଯ୍ୟନ୍ତ କାହାରିକୁ କିଛି କହିବେ ନାହିଁ। ଜରାସନ୍ଧ ସେମାନଙ୍କୁ ଯଜ୍ଞଶାଳାକୁ ପଠାଇ ଦେଇ ନିଜର ପ୍ରାସାଦ ଭିତରକୁ ଚାଲିଗଲେ। ରାତି ଅଧ ହେଲା ପରେ ଜରାସନ୍ଧକୁ ଦେଖି ଏହି 3 ଜଣ ସ୍ନାତକ ତାଙ୍କୁ ଆଶୀର୍ବାଦ ଦେଲେ। ଜରାସନ୍ଧ ସେମାନଙ୍କୁ ବସିବାକୁ କହି ପଚାରିଲେ, ଆପଣମାନେ ନିଜକୁ ସ୍ନାତକ ବୋଲି କହୁଛନ୍ତି, କିନ୍ତୁ ସ୍ନାତକମାନେ ସମାବର୍ତ୍ତନରେ ଉପାଧି ନେବା ପୂର୍ବରୁ ବ୍ରାହ୍ମଣର ବେଶ, ମାଳା ଏବଂ ଚନ୍ଦନ ଧାରଣ କରନ୍ତି ନାହିଁ। ଆପଣମାନଙ୍କର ବେଶ ମଧ୍ୟ ବ୍ରାହ୍ମଣର ବେଶ ନୁହେଁ, କାରଣ ଆପଣମାନେ ରଙ୍ଗୀନ ବସ୍ତ୍ର ପିନ୍ଧିଛନ୍ତି। ଆପଣମାନଙ୍କର ହାତରେ ଧନୁର ଗୁଣ ବଢ଼ାଇବାର ବିଣ୍ଡି ଏବଂ ଚିହ୍ନ ରହିଛି। ଆପଣମାନଙ୍କ ବେଶଭୂଷା ଓ ବ୍ୟବହାରରେ ମୋର ସନ୍ଦେହ ହେଉଛି। ଆପଣମାନେ ବ୍ରାହ୍ମଣ ନା କ୍ଷତ୍ରିୟ, ତାହା ମୋତେ ଠିକ୍ ଠିକ୍ କହନ୍ତୁ। ନଗର ମଧ୍ୟରେ ପ୍ରବେଶ କଲାବେଳେ ଆପଣମାନେ ମୁଖ୍ୟ ଦ୍ୱାର ବାଟେ ପ୍ରବେଶ ନ କରି କାହିଁକି ପର୍ବତ ଉପରେ ଚଢ଼ି ଆସିଲେ ଏବଂ ସେଠାରେ ସ୍ଥାପିତ ପବିତ୍ର ଭେରୀକୁ ପଦାଘାତରେ ଭଗ୍ନ କଲେ? କୃଷ୍ଣ ଉତ୍ତର ଦେଲେ, ଶାସ୍ତ୍ରର ନିୟମ ଅନୁସାରେ କେବଳ ବ୍ରାହ୍ମଣମାନେ ସ୍ନାତକ ହୁଅନ୍ତି ନାହିଁ, କ୍ଷତ୍ରିୟ ଓ ବୈଶ୍ୟମାନେ ମଧ୍ୟ ହୁଅନ୍ତି। ଶତ୍ରୁ ଗୃହକୁ ପ୍ରଧାନ ଦ୍ୱାର ବାଟେ ନ ଆସି ଅନ୍ୟ ଯେ କୌଣସି ବାଟରେ ଅଲକ୍ଷ୍ୟରେ ପ୍ରବେଶ କରାଯାଏ। ଆମେମାନେ ଶତ୍ରୁ ଗୃହରେ ଶତ୍ରୁଦତ୍ତ ଅର୍ଘ୍ୟ ଗ୍ରହଣ କରିବୁ ନାହିଁ। ଏହା ହିଁ ଆମର ବ୍ରତ। ଜରାସନ୍ଧ କହିଲେ, ଆପଣମାନଙ୍କ ସହିତ କେବେ ମୁଁ ଶତ୍ରୁତା କରିଛି ମୋର ମନେ ପଡ଼ୁନାହିଁ। ଆପଣମାନେ ମୋ ପରି ନିରପରାଧ ବ୍ୟକ୍ତିଙ୍କୁ କାହିଁକି ଶତ୍ରୁ ମନେ କରୁଛନ୍ତି? ମୁଁ ସବୁବେଳେ ନିଜର କ୍ଷାତ୍ର ଧର୍ମରେ ରହି ପ୍ରଜା ପାଳନ କରୁଛି। ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନାହିଁ। କୃଷ୍ଣ କହିଲେ, ଆମେ ଏପରି ଜଣେ ବ୍ୟକ୍ତିଙ୍କର ଆଦେଶରେ ଆସିଛୁ, ଯେ କି ପ୍ରକୃତ କ୍ଷାତ୍ରଧର୍ମ ପାଳନ କରନ୍ତି। ତୁମେ ନିଜକୁ ସାଧୁ ବୋଲି କହୁଛ, କିନ୍ତୁ ବହୁ ସ୍ୱଜାତୀୟ ରାଜାଙ୍କୁ ବନ୍ଦୀ କରି ରଖିଛ ଏବଂ ଶିବଙ୍କ ନିକଟରେ ସେମାନଙ୍କୁ ବଳି ଦେବା ପାଇଁ ସ୍ଥିର କରିଛ। ଆଶ୍ଚର୍ଯ୍ୟର କଥା, ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତି ନିଜକୁ ପୁଣି ନିରପରାଧ ମନେ କରୁଛି। ଆମେମାନେ ଧର୍ମର ରକ୍ଷକ। ଶିବଙ୍କ ପାଖରେ ମନୁଷ୍ୟଙ୍କୁ ବଳି ଦେବା କଥା ଆମେ କେବେ ହେଲେ ଶୁଣିନାହୁଁ। ଆମେ କ୍ଷତ୍ରିୟମାନଙ୍କର ରକ୍ଷା ପାଇଁ ତୁମକୁ ବଧ କରିବା ପାଇଁ ଏଠାକୁ ଆସିଛୁ। ନିଜର ସେନା ଓ ବଳର ଗର୍ବରେ ଜଣେ ବ୍ୟକ୍ତି ଯାହା ଚାହିଁବ ତାହା କରିଯିବ, ଆମେ କେବେ ତାହାକୁ ପ୍ରଶ୍ରୟ ଦେବୁ ନାହିଁ। ଆମେ ବେଶୀ ଭାଷଣ ଦେବାକୁ ଚାହୁଁନାହୁଁ, କାରଣ ଆମେ ବ୍ରାହ୍ମଣ ନୋହୁଁ, କ୍ଷତ୍ରିୟ। ଏ 2 ଜଣ ହେଉଛନ୍ତି ପାଣ୍ଡୁଙ୍କର ପୁତ୍ର ଭୀମ ଓ ଅର୍ଜୁନ ଏବଂ ମୁଁ ବସୁଦେବଙ୍କର ପୁତ୍ର କୃଷ୍ଣ। ଆମେ ତୁମକୁ ଯୁଦ୍ଧକୁ ଆହ୍ୱାନ କରିବା ପାଇଁ ଆସିଛୁ। ତେଣୁ ଭଲ ଗତି ଅଛି ତ ସବୁ ରାଜାଙ୍କୁ ଛାଡ଼ି ଦିଅ, ନଚେତ୍ ଆମ ସହିତ ଲଢ଼। ଜରାସନ୍ଧ କହିଲେ, ମୁଁ
ହିଁ ରାଜାମାନଙ୍କୁ ଜୟ କରି ବନ୍ଦୀ କରିଛି। କ୍ଷତ୍ରିୟର ଧର୍ମ ହେଉଛି ବଳପୂର୍ବକ ଶତ୍ରୁକୁ ଗ୍ରହଣ କରି ଯାହା ଇଚ୍ଛା ତାହା କରିପାରିବ। ତେଣୁ ମୁଁ ଏମାନଙ୍କୁ ନିଶ୍ଚୟ ଶିବଙ୍କ ପାଖରେ ବଳିଦେବି। ତୁମେମାନେ ଇଚ୍ଛା କଲେ ନିଜର ସୈନ୍ୟ ଆଣି ବିହୁ ରଚନା କରି ମୋର ସେନା ସହିତ ଲଢ଼ିପାର, କିମ୍ବା ଜଣ ଜଣ କରି ବା 3 ଜଣ ଏକାଠି ହୋଇ ମୋ ସହିତ ଲଢ଼ିପାର। ମୁଁ ସମସ୍ତ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। କୃଷ୍ଣ କହିଲେ, ଆମେ 3 ଜଣଙ୍କ ଭିତରୁ ଯାହା ସହିତ ତୁମେ ଲଢ଼ିବାକୁ ଚାହଁ ଲଢ଼। ଜରାସନ୍ଧ 3 ଜଣଙ୍କ ମଧ୍ୟରେ ଭୀମ ହିଁ ତାଙ୍କର ତୁଲ୍ୟ ଯୋଦ୍ଧା ବୋଲି ମନେକରି ତାଙ୍କ ସହିତ ଲଢ଼ିବା ପାଇଁ ଇଚ୍ଛା କଲେ। ଜରାସନ୍ଧ ନିଜର କିରୀଟ ଓ ମୁକୁଟ ଦେହରୁ ବାହାର କରି ନିଜର ମୁକୁଳା ବାଳକୁ ବାନ୍ଧି ଗଣ୍ଠି ପକାଇଲେ। କୁଳ ପୁରୋହିତ ବ୍ରାହ୍ମଣମାନେ ସ୍ତୋତ୍ର ଓ ଶାନ୍ତିପାଠ କଲେ। ଶ୍ରୀକୃଷ୍ଣ ଭୀମଙ୍କ ପାଇଁ ସ୍ୱାସ୍ଥ୍ୟାୟନ କଲେ। ଭୀମ ବର୍ତ୍ତମାନ ମୁଁ ପ୍ରସ୍ତୁତ ବୋଲି କହି ଜରାସନ୍ଧ ଭୀମଙ୍କ ଆଡ଼କୁ ମାଡ଼ି ଆସିଲେ। ଭୀମ ମଧ୍ୟ ଜରାସନ୍ଧ ସହିତ ଯୁଦ୍ଧ ପାଇଁ ଅପେକ୍ଷା କରି ରହିଥିଲେ। ସିଂହ ପରି ଗର୍ଜନ କରି ଉଭୟ ପରସ୍ପର ସହିତ ଲଢ଼ିବାକୁ ଲାଗିଲେ। ଉଭୟ ମୁଷ୍ଟି ଓ ମଲ୍ଲଯୁଦ୍ଧରେ ସୁଶିକ୍ଷିତ ଥିଲେ। ତେଣୁ ବିଭିନ୍ନ ଢଙ୍ଗରେ ମୁଷ୍ଟି, ହସ୍ତ, ବାହୁ, ପିଠି ଓ ବେକ ଆଦି ଧରି ସେମାନେ ପରସ୍ପରକୁ ଆଘାତ କରିବାକୁ ଲାଗିଲେ। ଭିଡ଼ାଭିଡ଼ି ଓ ଗୋଡ଼ାଗୋଡ଼ି ହୋଇ ଗର୍ଜନ କଲେ। ସେମାନଙ୍କର ଗର୍ଜନରେ ରାଜପ୍ରାସାଦ କମ୍ପି ଉଠିଲା। ବହୁ ସଂଖ୍ୟାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଜାତିର ପୁରୁଷ ଓ ସ୍ତ୍ରୀ ସେଠାରେ ଜମା ହୋଇ ଏହି ଯୁଦ୍ଧ ଦେଖିବାକୁ ଲାଗିଲେ। ଦର୍ଶକଙ୍କର ଏପରି ଭିଡ଼ ହେଲା ଯେ ସୋରିଷ ପକାଇବାକୁ ସ୍ଥାନ ନଥିଲା। ଏହିପରି 14 ଦିନ ଧରି ଯୁଦ୍ଧ ହେଲା। ଚତୁର୍ଦ୍ଦଶ ଦିନ ଜରାସନ୍ଧ ଅତ୍ୟନ୍ତ କ୍ଳାନ୍ତ ହୋଇ ପଡ଼ିବାର ଦେଖାଗଲା। କୃଷ୍ଣ 2ଟି ଅର୍ଥ ବୁଝାଉଥିବା ବାକ୍ୟରେ କହିଲେ, ପୀଡ଼ିତ ଓ କ୍ଳାନ୍ତ ବ୍ୟକ୍ତି ସହିତ ଦେଖି ଚାହିଁ ଯୁଦ୍ଧ କର, ତାର ଏହି ଅବସ୍ଥାରେ ପ୍ରାଣନାଶ ହୋଇପାରେ। ଭୀମ ଜାଣିଲେ ଯେ ସମସ୍ତ ବଳ ଖଟାଇ ବର୍ତ୍ତମାନ ଜରାସନ୍ଧକୁ ନିପାତ କରିବାକୁ ହେବ। କୃଷ୍ଣ କହିଲେ, ଭୀମ, ତୁମର ପିତା ବାୟୁ ତୁମକୁ ଯେଉଁ ଦୈବୀବଳ ଦେଇଛନ୍ତି, ତୁମେ ତାକୁ କାହିଁକି ଦେଖାଉ ନାହିଁ? ଭୀମ ଦ୍ରୁତ ବେଗରେ ଜରାସନ୍ଧକୁ ଉପରକୁ ଉଠାଇ ବାରମ୍ବାର ମୁଣ୍ଡ ଉପରେ ବୁଲାଇ ବୁଲାଇ ଭୂଇଁରେ କଚାଡ଼ି ଦେଲେ ଏବଂ ଜୋରରେ ମୁଷ୍ଟି ଦ୍ୱାରା ଆଘାତ କରି ତାର ମେରୁହାଡ଼ ଭାଙ୍ଗିଦେଲେ ଓ 2 ଗୋଡ଼ ଧରି ଚିରି 2 ଖଣ୍ଡ କରିଦେଲେ। ଜରାସନ୍ଧ ଯେପରି ଭାବରେ ଜନ୍ମ ହୋଇଥିଲା, ସେହିପରି ଭାବରେ ତାର ମୃତ୍ୟୁ ହେଲା। ଜରାସନ୍ଧ ଭୟଙ୍କର ଗର୍ଜନ କରି ପ୍ରାଣତ୍ୟାଗ କଲା। ସେ ମୃତଦେହକୁ ରାଜପ୍ରାସାଦର ଦ୍ୱାରଦେଶରେ ଫିଙ୍ଗି ଦେଇ କୃଷ୍ଣ ଓ ଭୀମାର୍ଜୁନ ଦୁର୍ଗରେ ବନ୍ଦୀ ଥିବା ରାଜାମାନଙ୍କୁ ମୁକ୍ତି ଦେଲେ। ରାଜାମାନେ ମୁକ୍ତ ହେବା ପରେ କୃଷ୍ଣ ଓ ପାଣ୍ଡବମାନଙ୍କର ଚିରବନ୍ଧୁ ହୋଇ ରହିବେ ବୋଲି କୃତଜ୍ଞତା ପ୍ରକାଶ କଲେ। ଜରାସନ୍ଧର ପୁତ୍ର ସହଦେବଙ୍କୁ ମଗଧ ରାଜ୍ୟରେ ଅଭିଷିକ୍ତ କରାଇ ଭୀମ, କୃଷ୍ଣ ଏବଂ ଅର୍ଜୁନ ରାଜାମାନଙ୍କ ସହ ଇନ୍ଦ୍ରପ୍ରସ୍ଥ ଯାତ୍ରା କଲେ। ଜରାସନ୍ଧର ମୃତ୍ୟୁ ପରେ ରାଜା ଯୁଧିଷ୍ଠିରଙ୍କର ରାଜସ୍ୱ ଯଜ୍ଞ ପାଇଁ ଆଉ କୌଣସି କଣ୍ଟକ ରହିଲା ନାହିଁ। ଗିରିବ୍ରଜରୁ ଆସିଥିବା 86 ଜଣ ରାଜା ଯୁଧିଷ୍ଠିରଙ୍କର ବଶ୍ୟତା ସ୍ୱୀକାର କଲେ ଏବଂ ତାଙ୍କର ଅନୁମତି ନେଇ ନିଜ ନିଜ ରାଜ୍ୟକୁ ଫେରିଗଲେ। ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ଇନ୍ଦ୍ରପ୍ରସ୍ଥର ଚତୁର୍ଦିଗକୁ ଦିଗ୍ବିଜୟରେ ଯାଇ ସବୁ ରାଜ୍ୟ ଜୟ କରି ଫେରି ଆସିଲେ। ସମଗ୍ର ଭାରତବର୍ଷ ଯୁଧିଷ୍ଠିରଙ୍କର ପଦାନତ